ସମସ୍ତଙ୍କୁ ଜୟ ଜଗନ୍ନାଥ। ଚାଲନ୍ତୁ ଶୁଣିବା ଆଜି ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ କିଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଦାରୁବ୍ରହ୍ମ ବୋଲି ମଧ୍ୟ କୁହାଯାଇଥାଏ। ସର୍ବପ୍ରଥମେ ଭଗବାନ ନୀଳ ମାଧବ ରୂପରେ ପୂଜା ପାଉଥିଲେ। ଶବର ଜାତିର ରାଜା ବିଶ୍ଵବସୁ ଏକ ଗହଳିଆ ଜଙ୍ଗଲରେ ନୀଳ ମାଧବଙ୍କୁ ଗୋପନରେ ପୂଜା କରୁଥିଲେ। ସେ ସମୟରେ ଏହା ଭଗବାନ ବିଷ୍ଣୁଙ୍କର ଏକ ଦିବ୍ୟ ରୂପ ବୋଲି ବିଶ୍ୱାସ କରାଯାଏ। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ନୀଳ ମାଧବଙ୍କୁ ଖୋଜିବାକୁ ଆସିଲେ, ସେତେବେଳେ ସେ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ପରେ ଆକାଶବାଣୀ ହେଲା ଯେ ଭଗବାନ ସମୁଦ୍ରରେ ଭାସି ଆସୁଥିବା ଏକ ଦାରୁ କାଠ ରୂପରେ ପ୍ରକଟ ହେବେ। ସେହି ଦାରୁରୁ ଭଗବାନଙ୍କ ବିଗ୍ରହ ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ମିଳିଥିଲା। ମୂର୍ତ୍ତି ନିର୍ମାଣ ପାଇଁ ଭଗବାନ ବିଶ୍ୱକର୍ମା ବୃଦ୍ଧ କାରିଗର ବେଶରେ ଆସିଥିଲେ। ସେ ସର୍ତ୍ତ ରଖିଥିଲେ ଯେ ମୂର୍ତ୍ତି କାମ ସରିବା ପର୍ଯ୍ୟନ୍ତ କେହି କବାଟ ଖୋଲିବେ ନାହିଁ। କିନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନ ଧୈର୍ଯ୍ୟ ହରାଇ ସମୟ ପୂର୍ବରୁ କବାଟ ଖୋଲିଦେବାରୁ କାରିଗର ଅନ୍ତର୍ଦ୍ଧାନ ହୋଇଯାଇଥିଲେ ଏବଂ ମୂର୍ତ୍ତି ଗୁଡ଼ିକ ଅଧାଗଢ଼ା ହାତ ପାଦ ବିହୀନ ଅବସ୍ଥାରେ ରହିଗଲା। ଜଗନ୍ନାଥଙ୍କର ଏହି ଦିବ୍ୟ ରୂପ ଅଧାଗଢ଼ା ରୂପଟି ଆଜି ସାରା ବିଶ୍ୱରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ରୂପରେ ପୂଜା ପାଉଛନ୍ତି। ନବ ଯୌବନ ଦର୍ଶନ ପରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଶ୍ରୀଜୀଉମାନଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ରଥଯାତ୍ରା ଦିନ ଏବଂ ତା ପରଦିନ ମହାପ୍ରଭୁଙ୍କ ବେଶ ଥାଏ। ରଥଯାତ୍ରା ଦିନ ମହାପ୍ରଭୁ ଶ୍ରୀମନ୍ଦିର ରତ୍ନସିଂହାସନରୁ ବାହାରି ରଥ ଉପରକୁ ଆସିବା ପ୍ରକ୍ରିୟାକୁ ପହଣ୍ଡି ବିଜେ କୁହାଯାଇଥାଏ। ପହଣ୍ଡି ବେଶ ବା ଟାହିୟା। ଏହି ଦିନ ପ୍ରଭୁ କୌଣସି ଭାରି ସୁବର୍ଣ୍ଣ ଅଳଙ୍କାର ବା ସ୍ୱତନ୍ତ୍ର ରାଜକୀୟ ବେଶ ପିନ୍ଧନ୍ତି ନାହିଁ। ବରଂ ପହଣ୍ଡି ସମୟରେ ମହାପ୍ରଭୁଙ୍କର ମସ୍ତକରେ ବିଶାଳ ତଥା ସୁନ୍ଦର ଫୁଲ ଓ ଷୋଳ ନିର୍ମିତ ଟାହିୟା ଲାଗି କରାଯାଏ, ଯାହା ତାଙ୍କ ବେଶର ମୁଖ୍ୟ ଆକର୍ଷଣ ହୋଇଥାଏ। ରଥ ଉପରେ ବେଶ ରଥାରୂଢ଼ ହେବା ପରେ ମହାପ୍ରଭୁ ସାଧାରଣ ହାଲୁକା ପାଟ ବସ୍ତ୍ର, ଖଣ୍ଡୁଆ ପାଟ ଏବଂ ତୁଳସୀ ଓ ଫୁଲମାଳରେ ଶୋଭା ପାଇଥାନ୍ତି। ଏହାକୁ ସାଧାରଣ ଭାବେ ଭକ୍ତମାନେ ରଥ ବେଶ ମଧ୍ୟ କହିଥାନ୍ତି। ଶେଷରେ ରଥଯାତ୍ରାର ପରଦିନ ଅର୍ଥାତ୍ ଦ୍ୱିତୀୟା ତିଥି ପରଦିନ ରଥ ଉପରେ ଶ୍ରୀଜୀଉମାନେ ଅଡ଼ପ ଅବଢ଼ା ପାଇବା ପରେ ଏବଂ ରଥାରୂଢ଼ ଅବସ୍ଥାରେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଗଲାବେଳେ କିମ୍ବା ରଥ ଉପରେ ବିଭିନ୍ନ ବେଶ ହୋଇଥାନ୍ତି। ତେବେ ରଥଯାତ୍ରାର ପରଦିନ ଆଷାଢ଼ ଶୁକ୍ଳ ତୃତୀୟା ତିଥିରେ ଜୀଉମାନଙ୍କର ଗଣେଶ ବେଶ, ଯାହାକୁ ହାତୀ ବେଶ ମଧ୍ୟ କୁହାଯାଏ, ଏହିପରି ଭାବରେ ଗଣେଶ ବେଶ ହୋଇ ଧାରଣ କରିଥାନ୍ତି। ଗଣପତି ଭଟ୍ଟଙ୍କ ଭକ୍ତି କୁହାଯାଏ ଯେ ମହାରାଷ୍ଟ୍ରର ଗଣପତି ଭଟ୍ଟ ନାମକ ଜଣେ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିଥିଲେ। ସେ ଗଣେଶଙ୍କର ପରମ ଉପାସକ ଥିଲେ। ରଥାରୂଢ଼ ଠାକୁରଙ୍କୁ ଦେଖି ସେ ସେଥିରେ ଗଣେଶଙ୍କର ରୂପ ଖୋଜୁଥିଲେ। ଭଗବାନଙ୍କ ଲୀଳା। ଭକ୍ତଙ୍କ ମନସ୍କାମନା ପୂରଣ କରିବା ପାଇଁ ଭଗବାନ ଜଗନ୍ନାଥ ରଥ ଉପରେ ଗଣେଶଙ୍କ ରୂପ ବା ହାତୀ ବେଶ ଧାରଣ କରି ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଦିନଠାରୁ ଭକ୍ତଙ୍କ ଭକ୍ତିକୁ ସମ୍ମାନ ଜଣାଇବା ପାଇଁ ଏବଂ ଗଣେଶଙ୍କ ପ୍ରତି ସମ୍ମାନ ସ୍ୱରୂପ ରଥଯାତ୍ରାର ପରଦିନ ଠାକୁରମାନଙ୍କୁ ଏହି ବେଶରେ ସଜ୍ଜିତ କରାଯାଏ। ବେଶରେ ଜୀଉମାନଙ୍କର ମସ୍ତକରେ ହାତୀ ସୁନ୍ଦର ସଦୃଶ ବେଶଭୂଷା ଲଗାଯାଇଥାଏ। ଏହା ଭକ୍ତମାନଙ୍କୁ ଅତ୍ୟନ୍ତ ଆକର୍ଷଣୀୟ କରିଥାଏ। ରଥଯାତ୍ରା ପରେ ଅର୍ଥାତ୍ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ ଶ୍ରୀଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଯେଉଁ ସ୍ୱତନ୍ତ୍ର ବେଶ ଧାରଣ କରିଥାନ୍ତି, ତାହା ହେଉଛି ଆଡ଼ପ ଅବଢ଼ା ବେଶ। ବ୍ୟାପକ ଭାବେ କହିଲେ ସୁନାବେଶ ପୂର୍ବରୁ ହେଉଥିବା ବେଶ।
ରଥଯାତ୍ରା ପରଦିନ ଅର୍ଥାତ୍ ଆଷାଢ଼ ଶୁକ୍ଳ ଦ୍ୱିତୀୟା ପରଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଗୁଣ୍ଡିଚା ମନ୍ଦିରରେ ଗଣେଶ ବେଶ କିମ୍ବା ହାତୀ ବେଶ ଧାରଣ କରନ୍ତି। ବହୁ ସ୍ଥାନରେ ବହୁ ସମୟରେ ବାମନ ବେଶ ବା ସନ୍ନ୍ୟାସୀ ବେଶରେ ମଧ୍ୟ ସଜାଇ ଦିଆଯାଇଥାଏ। ବାମନ ଅବତାରରେ ସ୍ମୃତି ଶ୍ରୀ ଜଗନ୍ନାଥଙ୍କୁ ବିଷ୍ଣୁଙ୍କର ବାମନ ଅବତାର ବୋଲି ବିଶ୍ୱାସ କରାଯାଏ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦର୍ଶନ ପାଇଁ ଏବଂ ଗୁଣ୍ଡିଚା ମନ୍ଦିରକୁ ଆସିବା ପଛରେ ଗୁଣ୍ଡିଚା ମନ୍ଦିରର ସେ ବାମନ ବେଶରେ ସର୍ବସାଧାରଣଙ୍କୁ ଦର୍ଶନ ଦିଅନ୍ତି। ଭକ୍ତଙ୍କୁ ମୋକ୍ଷ ପ୍ରାପ୍ତିର ସହାୟକ ହୁଏ ବୋଲି ବିଶ୍ୱାସ କରାଯାଏ। ଜୟ ଜଗନ୍ନାଥ।